ଆମ ହାତ ପାହାନ୍ତାରେ ରହିଛି ଅନେକ ରୋଗର ଚିକିତ୍ସା, ଯାହା ଆମେ ଜାଣିବା ଜରୁରୀ। ହୁଏତ ଆମ ବାଡ଼ି ବଗିଚାରେ ଥାଇପାରେ ବା ଆମ ରୋଷେଇ ଘରେ। ତେବେ ପ୍ରତ୍ୟେକ ଦିନ ବୁଧବାର ଆମେ ଏପରି ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଗୋଟିଏ ରୋଗ ପାଇଁ ବିଭିନ୍ନ ପ୍ରକାରର ହୋମ୍ ରେମେଡ଼ି ସମ୍ପର୍କରେ ଆମେ ଆଲୋଚନା କରିବୁ। ପ୍ରତ୍ୟେକ ଭିଡ଼ିଓରେ ସହଜରେ ଆମେ ପ୍ରତ୍ୟେକ ରୋଗ ପାଇଁ 10ଟି ଟିପ୍ସ ବା ରେମେଡ଼ି ଆଲୋଚନା କରିବୁ। ଏହି ବିଶେଷରେ ଆମେ ଆଜି ଅର୍ଜୁନ ରୋଗ ସମ୍ପର୍କରେ ଆଲୋଚନା କରିବା। ତେବେ ଚାଲନ୍ତୁ 10ଟି ରେମେଡ଼ିକୁ ଜାଣିନେବା, ଯାହାକି ଅର୍ଜୁନ ରୋଗ ପାଇଁ ବିଶେଷ ଉପଯୋଗୀ। ଜିରାକୁ ଭାଜି ମୁଥା ସଙ୍ଗେ ବାଟି ପିଇଲେ ଅଜୀର୍ଣ୍ଣ ରୋଗ ଭଲ ହୋଇଥାଏ। ତରଭୁଜ ପଣା ପିଇଲେ ଅଜୀର୍ଣ୍ଣ ରୋଗ ଭଲ ହୋଇଥାଏ। ପୋଦିନା ପତ୍ର ସହିତ ସନ୍ଦେବ ଲୁଣ ମିଶାଇ ଖାଇଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ଦୂର ହୁଏ। ଜୁଆଳିକୁ ଧୋଇ ସନ୍ଦେବ ଲବଣ ମିଶାଇ ଖରାରେ ଶୁଖାଇବ। ଶୁଖିଲା ପରେ ବୋତଲରେ ରଖି ଖାଇଲା ପରେ ଦିନକୁ 2ଥର ଅଳ୍ପ ପରିମାଣରେ ଖାଇଲେ ଅଜୀର୍ଣ୍ଣ ଦୂର ହୁଏ। ସକାଳେ ଗୁଆ ଘିଅ ସହିତ ଅଳ୍ପ ଶୁଣ୍ଠି ଚୂର୍ଣ୍ଣ ମିଶାଇ ଖାଇଲେ ସୁଫଳ ମିଳେ। ତଟକା ଗରମ ମୁଢ଼ି 2 ମୁଠାକୁ ପାଣିରେ ପକାଇବ। ମୁଢ଼ି ଭିଜିଗଲା ପରେ ଏହାକୁ ଛାଣିଦେବ। ସେହି ପାଣିକୁ ପିଇଲେ ଅଜୀର୍ଣ୍ଣରେ ଲାଭ ମିଳେ। ଗୋଲମରିଚ, କଳା ଜିରା, ସନ୍ଦେବ ଲବଣକୁ ଦହିରେ ମିଶାଇ ଖାଇଲେ ଅଜୀର୍ଣ୍ଣ ରୋଗ ଭଲ ହୁଏ। ଫୁଟା ପାଣିରେ ଅଳ୍ପ ଶ୍ରୀକର୍ପୂର ମିଶାଇ ଖାଇଲେ ଜୀର୍ଣ୍ଣ ହୋଇଥାଏ। ଖାଦ୍ୟ ଖାଇସାରିବାର 10 ମିନିଟ୍ ପରେ ଗୋଟିଏ ଗୋଲମରିଚକୁ ପାଣିରେ ପକାଇ ଖାଇଲେ ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ପ୍ରତିଦିନ ଖାଇବା ପୂର୍ବରୁ ଅଦାରେ ସନ୍ଦେବ ଲବଣ ମିଶାଇ ଖାଇଲେ ରୋଗରୁ ଉପଶମ ମିଳିଥାଏ। ଇଏ ଥିଲା ଅର୍ଜୁନ ରୋଗ ପାଇଁ 10ଟି ହୋମ୍ ରେମେଡ଼ି ବା ଆପଣମାନଙ୍କର ଘରୋଇ ଚିକିତ୍ସା। ଆଶା କରେ ଏହାକୁ ଆପଣାଇ ଆପଣମାନେ ନିରୋଗ ଜୀବନଯାପନ କରିବେ ଏବଂ ଆୟୁର୍ବେଦକୁ ଆଗକୁ ନେବେ। ତେବେ ଆଶା କରେ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।